ଯିବା ପାଇଁ ରାସ୍ତା ନାହିଁ ମାନେ 10-20 କିଲୋମିଟର ବୁଲିକିନି ଗଲା ବେଳକୁ ତ ଆମେ ମରିସାରିଥିବୁ ଆଉ କ'ଣ ଯିବୁ ଆଉ ଏତେ ବାଟ ଏଇଠୁ ପୁଣି କେତେବେଳେ କାହାକୁ ହସ୍ପିଟାଲ ନେବାକୁ ଯେ ପଡ଼ୁଥିବ ପିଲା ସ୍କୁଲ ଯାଉଥିବେ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛୁ ବାଟେ ବୁଲିକିରି ଯିବୁ ନା ହେଲେ ଟିଅର ପାର୍କ ପାର ହେଇକିରି ଯିବୁ କିଏ ଖସି ପଡ଼ିଲା ଗଲା ନଦୀରେ ଭାସି ଗଲା ଏଇ ତ ଯାଇଛନ୍ତି 2-3 ନଦୀ ଭିତରେ ମାନେ ଖଟିଆରେ ଆମେ ବୁହିକି ଯେତେବେଳେ ନବୁ ସେତେବେଳକୁ ନଦୀ ମଝିରେ ବି ଛୁଆ ଜନ୍ମ ହେଇଛି ଆମେ ଆସି ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ପଞ୍ଚାୟତରେ ଦେଖନ୍ତୁ ଜନ ଅଡିଟ୍ ଶନିବାର ରାତି 10:30 ରେ।